এই ভিডিওটি কাল্পনিক ভিডিও ଉପରେ ଆଧାରିତ। এই ଭିଡିଓରେ କୌଣସି ଜୀବିତ କିମ୍ବା ମୃତ ବ୍ୟକ୍ତିକୁ ଆଖ୍ୟା କରି କହିବାନି। ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଦୟାକରି ଏ କାଲ୍ପନିକ କାହାଣୀକୁ କାହା ଦେହକୁ କେହି ନେବେ ନାହିଁ। ଭିଡିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ରାମପୁର ବୋଲି ଗୋଟେ ଗାଁଟେ ଥିଲା। ସେଇ ଗାଁରେ ଲୋକମାନେ ଖୁବ୍ ଖୁସିରେ ବସବାସ କରୁଥିଲେ। ସେଇ ଗାଁରେ ଛୋଟ ପିଲାମାନେ ଏକ ନଈ ପାଖରେ ଖେଳୁଥାନ୍ତି। ଆରେ ସାଙ୍ଗମାନେ ଆମେ ଚାଲ ଏତିକି ଖେଳିବା ଆଉ ଖେଳିବାନି। ବହୁତ ଜୋରେ ଖରା ହେଲାଣି, ଆମ ଘରେ ଖୋଜିବେନି, ଚାଲ ଯିବା ହାରି। ହଁ ଚାଲ ଯିବା ହାରି। ରାଜୁ ଓ ତା ସାଙ୍ଗ ସବୁ ମିଶି ଘରକୁ ଚାଲି ଯାଆନ୍ତି। ମା ମତେ ଭୋକ ଲାଗିଲାଣି, ଭାତ ଦେଲୁ ଖାଇବି। ହଁ ରେ କୋଡ଼ି ହାଣି ଯାଇଥିଲି ତ, ଭୋକ ଲାଗିଲାଣି ଆଉ। ହଉ ଚାହା ମୁଁ ଭାତ ନେଇକି ଯାଉଛି ଖାଇବୁ। ହରେ ତୋତେ ବେଳ ଜଣା ପଡୁନି? ବାହାରେ କେତେ ଯାଇ ଖେଳୁଛୁ, ଖରା ହେଲାଣି ତ ଜଣା ପଡୁନି? ହଁ ତୁ ପାଟି କରନି, ମୁଁ ଗାଧେଇ ଯାଉଛି। ଏପଟେ 2 ଜଣ ପିଲା ଚୋର ରାମପୁରକୁ ଚାଲି ଆସନ୍ତି। ଆରେ କାହ୍ନୁ, ଆମେ ତ ଏଇ ଗାଁକୁ ଚାଲି ଆସିଲେ ପିଲା ଚୋରେଇକି ନବା ବୋଲି, କାହିଁ ତ ଗୋଟେ ପିଲା ଦେଖା ଯାଉନାହାନ୍ତି? ହଁ ତ ଗୋପୀ, ତୁ ଠିକ କଥା କହିଲୁ। କାହିଁ ଗୋଟେ ପିଲା ତ ଦେଖା ଯାଉନାହାନ୍ତି। ହଁ ଶୁଣ, ଯଦି କୋଉ ପିଲାକୁ ଚୋରେଇକି ଆଣିଲୁ ପାଖ ଜଙ୍ଗଲର ସେଇ ଗୁମ୍ଫା ପାଖକୁ ନେଇଯିବୁ, ମୁଁ ହେଇଠିକି ଯିବି। ହଁ ଠିକ ଅଛି। କାହ୍ନୁ ଓ ଗୋପୀ ଅଲଗା ଅଲଗା ହେଇ ଚାଲି ଯାଆନ୍ତି ପିଲା ଚୋରେଇବା ପାଇଁ। ମା ଯୋଡେ ଭିକ ଆଣିବୁ କି? ହଁ ନଉଛି। ସୁମତି ଚାଉଳ ଧରିକି ଆସେ ସେଇ ବ୍ରାହ୍ମଣକୁ ଦବା ପାଇଁ। ସୁମତି ସେଇ ବ୍ରାହ୍ମଣଟିକୁ ଚାଉଳ ଦିଏ। ମା ପାଣି ଗ୍ଲାସ ହବ କି? ବହୁତ ଜୋରେ ଶୋଷ ଲାଗିଲାଣି। ସୁମତି ଚାଲିଯାଏ ସେ ବ୍ରାହ୍ମଣ ବି ପାଣି ଆଣିବା ପାଇଁ। ସେଇ ଟାଇମରେ ଗୋପୀ ଯାଇ ମୁନିକି ଏକ ସ୍ପ୍ରେ ମାରିଦିଏ ଓ ମୁନି ବେହୋସ ହୋଇ ପଡିଯାଏ। ଓ ଗୋପୀ ମୁନିକି ନେଇ ପାଖରେ ଥିବା ଏକ ଜଙ୍ଗଲ ଗୁମ୍ଫା ପାଖକୁ ଚାଲିଯାଏ। ମା ଜଲ୍ଦି ଆସ, ମୁନିକି ନେଇଗଲେ। ମୁନି ସେଇ ଜାଗାକୁ ଆସେ ଓ ପୋଲିସ କି ଫୋନ କରିଦିଏ। ଏପଟେ କାହ୍ନୁ ଏକ ଝିଅକୁ ସ୍ପ୍ରେ ମାରି ବେହୋସ କରିଦିଏ ଓ ତାକୁ ଚୋରେଇକି ନେଲା ବେଳେ ପୋଲିସ ଓ ଗାଁ ଲୋକ ସେଠାକୁ ଚାଲି ଆସନ୍ତି। ଆବେ ତୋ ସାଙ୍ଗରେ ଆଉ କିଏ ହେଇଯିବେ? ସତ କଥା କହ, ନହେଲେ ତତେ ଏଠି ଗୁଳି ମାରିଦେବି ମୁଁ। ନାଇଁ ସାର୍, ମୋ ସାଙ୍ଗରେ ଆଉ ଜଣେ ଆଇଛି। ସେ ପିଲାକୁ ଚୋରେଇ ନେଇ ପାଖ ଜଙ୍ଗଲରେ ଏକ ଗୁମ୍ଫା ପାଖକୁ ଚାଲି ଯାଇଛି। ସେଇ ପୋଲିସଟି ସେଇ ବ୍ରାହ୍ମଣଟିକି ନେଇ ପାଖ ଜଙ୍ଗଲରେ ଥିବା ଗୁମ୍ଫା ପାଖକୁ ଚାଲିଯାଏ। ଆବେ ସତ କଥା କହ, ଏଇ ଗୁମ୍ଫା ଭିତରେ ଅଛିଟି ସେ ପିଲା ଚୋର? ହଁ ସାର୍, ସେଇ ଭିତରେ ହିଁ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି। ପୋଲିସ, ବ୍ରାହ୍ମଣ ଓ ଗାଁ ଲୋକ ସେ ଗୁମ୍ଫା ଭିତରକୁ ଚାଲି ଯାଆନ୍ତି। ଗୋପୀ ଫୋନରେ କଥା ହଉଥିଲା ବେଳେ ପୋଲିସ, ବ୍ରାହ୍ମଣ ଓ ଗାଁ ଲୋକ ସେ ଗୁମ୍ଫା ଭିତରକୁ ଚାଲି ଯାଆନ୍ତି। ଆବେ ତୁ କଣ ପିଲା ଚୋରେଇକି ଆଣୁଛୁ? ତୋର ବହୁତ ସାହସ ହେଇଗଲାଣି ତ। ତୁ ଯା ଜେଲକୁ। ତତେ ଏମିତି ଉତ୍ତମ ମଧ୍ୟମ ଦେବି, ତୁ ଆଉ ପିଲା ଚୋରେଇବୁ କଣ? ପିଲା ଚୋରେଇବା କଥା ଭାବି ପାରିବୁନି। ସେଇ ପୋଲିସଟି ସେଇ 2 ଜଣ ପିଲା ଚୋରକୁ ନେଇ ଜେଲରେ ଭର୍ତ୍ତି କରିଦିଏ। ତ ହାଲୋ ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ କହ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନ, ଯାଇକି ସବସ୍କ୍ରାଇବ କରିଦିଅ ଓ ବହୁତ ମାତ୍ରାରେ ସେୟାର କର।